जो जो दलर विधायक से जहाँ प्रतिक्रिया रखुते सबुठ हास्यास्पद कथा जो शासक दलर विधायक जो प्रतिक्रिया रखुच्चे वास्तविक वर्तमान जो गृह अचलावस्था जारी रही है विरोधी को से दायी कर ବିରୋଧୀଙ୍କର ଭୂମିକା ରହୁଛି, ବିରୋଧୀ ଦାୟୀ ହେଲେ ଦାୟିତ୍ୱ ରହୁଛି ଆପଣଙ୍କର ସରକାର ଉପରେ, ଏଇଟା ଆମେ ଭୁଲି ଯିବା ଦରକାର ନାହିଁ। ସେ ଦାୟୀ ହୁଅନ୍ତୁ କିନ୍ତୁ ସେ ଦାୟୀ ସତ୍ତ୍ୱେ ବି ଦାୟିତ୍ୱ ନିର୍ବାହ କରିବାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଶାସକ ଦଳର ମୁଖ୍ୟ ସଚେତକ। ଏମାନଙ୍କୁ କେମିତି ବୁଝେଇ ସୁଝେଇ ଏବଂ କଣ କୌଣସି ପ୍ରକାର ଗୋଟାଏ ଆପଣଙ୍କର ଗୃହରେ ସ୍ଥିରତା ଆଣିବା, ଏର ତାର ଗୋଟେ ସମାଧାନର ଖିଅ ବାହାର କରିବାକୁ ଏ ତିନି ଜଣଙ୍କ ଉପରେ ଦାୟିତ୍ୱ ରହୁଛି। ଇନଷ୍ଟେଡ୍ ଅଫ୍ ଡୁଇଂ ଦ୍ୟାଟ୍, ଆମେ ଯାହା ଦେଖୁଛେ ଯେ ସରକାର ଦଳ ଯୋଉ ଷ୍ଟ୍ରାଟେଜି ଆପଣାଉଛି, ସେ ଷ୍ଟ୍ରାଟେଜିଟା ହଉଛି ଯେ ମାନେ କୌଣସି ପ୍ରକାର ଏଇ ଯୋଉ ଆପଣଙ୍କର ସ୍ୱାଭାବିକତା ଯୋଉ ଫେରିବା କଥା ସେଇଟା ନ ଫେରୁ, ଯାହାଦ୍ୱାରା ଯୋଉ ପ୍ରସଙ୍ଗଟି ଉଠୁଛି ସେ ପ୍ରସଙ୍ଗଟି ବିଶେଷ କରି ଚାଷୀ ପ୍ରସଙ୍ଗ, ସେ ଚାଷୀ ପ୍ରସଙ୍ଗଟି ଆଇଦର ଡିଲେ ହଉ ବା ଆଦୌ ଆସି ନ ପାରୁ। ତ ଯଦି କିଛି ହେଇଛି ଆପଣଙ୍କର ଯଦି ଏଭଳିଆ ଗୋଟେ କର୍ତ୍ତବ୍ୟ ସେ କରିଛନ୍ତି, ବାଚସ୍ପତି ହଉଛନ୍ତି ହି ଇଜ ଦି ସୁପ୍ରିମ ଅଫ୍ ଦି ହାଉସ, ସୁପ୍ରିମ ଫିଗର, ଯିଏକି ସେ ଡିସିସନ ନେଇପାରିବେ। ଯଦି ଏଇଟା ମାନେ ସେ କ୍ଷମା ନ ମାଗୁଛନ୍ତି, ଅବାଧ୍ୟ ହଉଛନ୍ତି, ତାହେଲେ ହି କ୍ୟାନ ସସ୍ପେଣ୍ଡ ହିମ୍ ଫର 1 or 2 days। ତ ସେ ନାହାନ୍ତି ସେଠି ସସ୍ପେଣ୍ଡ ଯଦି କରେ ମାନେ ସେ ତାଙ୍କୁ ତାଙ୍କୁ ସସ୍ପେଣ୍ଡ କରିପାରିବେ, କିନ୍ତୁ ସେ ତାହା ନ କରିକିରି ଆପଣଙ୍କର ଗୋଟେ ଯାହା ସରକାରୀ ଦଳ କହୁଛନ୍ତି ସେଇ କଥାଟା ହିଁ ବାଚସ୍ପତି ରିପିଟ କରୁଛନ୍ତି। ଷ୍ଟିଲ ଦେନ୍ ଆମେ ୱି କ୍ୟାନଟ୍ କ୍ୱେଶ୍ଚିନ୍ ଦି ଆକ୍ସନ୍ ଅଫ୍ ଦି ସ୍ପିକର, ହି ବିକଜ ସେ ତାଙ୍କର ଡିସିସନ୍ ଇଜ୍ ଫାଇନାଲ। ତ ଆମେ ଅପେକ୍ଷା କରିବା ଯେ ଯୋଉ ସର୍ବଦଳୀୟ ବୈଠକ ବସୁଛି, ସେ ସର୍ବଦଳୀୟ ବୈଠକରେ କିଛିଟା ନିଷ୍କର୍ଷ ବାହାରୁ ଏବଂ ଗୃହରେ ଆମେ ଗୋଟେ ଗୃହର ସ୍ୱାଭାବିକତା ଫେରିଆସୁ ଏବଂ ରାଜ୍ୟବାସୀଙ୍କର ଯୋଉ ସମସ୍ୟା ରହିଛି ସେ ସମ୍ପର୍କରେ ସବିଶେଷ ଆଲୋଚନା ହଉ। ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ସାହୁ, କେବଳ ଚାଷୀ ପ୍ରସଙ୍ଗ ନୁହେଁ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ନେଇକି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଇଏ ମୁଖ୍ୟ ପ୍ରସଙ୍ଗ ରହିଛି। ଏହା ସହିତ ରାଜ୍ୟର ଅଧାଅଧି ଜଙ୍ଗଲ ବର୍ତ୍ତମାନ ନିଆଁ ବା ବନ୍ୟ ଯେଉଁ ନିଆଁ ଅଗ୍ନି ବିପାତରେ ବର୍ତ୍ତମାନ ଚାଲିଛି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ଇଏ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁଗୁଡ଼ାକ ବିଧାନସଭାରେ ଆଲୋଚନା ହେବାର ରହିଛି। ଯେତେବେଳେ ବିରୋଧୀ ଚାହୁଁଛନ୍ତି କିନ୍ତୁ ସରକାର ଅଡ଼ି ବସୁଛନ୍ତି ଯେ ସିଏ ଯେଉଁ କଥା ଆପଣ ମଧ୍ୟ ସମାନ କଥା କହୁଥିଲେ, ବାଚସ୍ପତି ଯଦି ଚାହିଁବେ, ଯଦି ସେ ସାମ୍ବିଧାନିକ ବା ସାମ୍ବିଧାନିକ ହିସାବରେ କିଛି ଭୁଲ କରିଛନ୍ତି, ବିଧାନସଭାରେ ଶୃଙ୍ଖଳାକୁ ସେ ମାନିନାହାନ୍ତି, ତାହେଲେ କେଉଁଠି ନା କେଉଁଠି ତାଙ୍କ ଉପରେ ଆକ୍ସନ୍ ହୋଇପାରିବ। କିନ୍ତୁ ପୁରା କିଭଳି ଭାବରେ ଗୃହରେ ଅଚଳାବସ୍ଥା ଜାରି ହେଉଛି ଏବଂ ସରକାର ପ୍ରସଙ୍ଗକୁ ପୁରା ଏଡ଼େଇ ଦେଇ ଗୃହକୁ ଅଚଳାବସ୍ଥା କରୁଛନ୍ତି। ନାଇଁ, ଅନେକ ଗୁଡିଏ ଜ୍ୱଳନ୍ତ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗ ଗୁଡାକ ଆଲୋଚନାର ଅପେକ୍ଷା ରଖୁଛି। ତ ବର୍ତ୍ତମାନ ପ୍ରଥମ ପ୍ରସଙ୍ଗ ହଉଛି ଯୋଉଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀମାନଙ୍କର ପ୍ରସଙ୍ଗ, ଚାଷୀମାନଙ୍କ ସମସ୍ୟାର ଯୋଉ କଥା, ସେ କଥାଟା ପ୍ରଥମ ଆଲୋଚନା ହବା ଦରକାର। ଏବଂ ତାପରେ ଆପଣଙ୍କର ଯେମିତି କହୁଥିଲେ, ଆମେ ସବୁଆଡେ ଦେଖୁ ଯେ ଫରେଷ୍ଟ ଫାୟାର ବା ଆପଣଙ୍କର ବନାଗ୍ନିରେ ପୁରା ରାଜ୍ୟ ପୁରା ଏକ ପ୍ରକାର ଅଣନିଶ୍ୱାସ ହେଇପଡିଛି, ସେ କଥା ବି ଆଲୋଚନା ହବା ଦରକାର ଏବଂ ଲ ଆଣ୍ଡ ଅର୍ଡର କଥା ବି ଆଲୋଚନା ହବା ଦରକାର। କିନ୍ତୁ ପ୍ରଥମ ତ ଗୃହରେ ସ୍ୱାଭାବିକତା ଫେରିବା ଦରକାର ଏବଂ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଯୋଉ ନିଷ୍ଠା, ଯୋଉ ଆନ୍ତରିକତା, ଯୋଉ ଆପଣଙ୍କର ରହିବା କଥା ମାନେ ସରକାରଙ୍କ ପକ୍ଷରୁ ଉଦ୍ୟମ, ଏଇ ତିନୋଟି ଜିନିଷ, ସେ ନିଷ୍ଠା, ଆନ୍ତରିକତା, ଉଦ୍ୟମରେ କୋଉଠି ଟିକେ କମି ରହିଯାଉଛି ବା ତାକୁ ସରକାରୀ ଦଳ ଚାହୁଁଛନ୍ତି ଯେ ବିରୋଧୀ ଦଳକୁ ଟୁ ପୁଶ୍ ଦି ଅପୋଜିସନ ଇଣ୍ଟୁ ଡିଫେନ୍ସିଭ, ଏଇଭଳିଆ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଥିଲା ପ୍ରଥମରୁ ବିରୋଧୀ ଦଳ, ତାଙ୍କୁ କୌଣସି ପ୍ରକାର ଖାଇରେ ପକେଇ ତାଙ୍କୁ ଗୋଟେ ପ୍ରକାର ଗୋଟେ ରକ୍ଷଣାତ୍ମକ ମୁଦ୍ରାକୁ ଠେଲି ଦେବାକୁ ଏଇଟା ଗୋଟେ ପ୍ରୟାସ କରାଯାଉଛି।